ହସ ଖୁସି ଭରା ମଣିଷ ଜୀବନରେ ବେଳେବେଳେ ଏମିତି ଦୁଃଖ ମାଡ଼ି ବସେ ଯେ ଜୀବନ ସାରା ସେଠୁ ବାହାରିବା ଆଉ ସମ୍ଭବ ହୁଏନି। ଆଉ ଏଇ ଦୁଃଖ ପୁରା ପରିବାରର ମେରୁଦଣ୍ଡ ଭାଙ୍ଗିଦିଏ। ଏଭଳି ଏକ ଘଟଣା ଘଟିଛି ଗଜେନ୍ଦ୍ର ବାରିକଙ୍କ ପରିବାରରେ। ନିଜର ଏକମାତ୍ର 8 ମାସର ପୁଅ ସୌମ୍ୟର ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। କଅଁଳ ବୟସରେ ପୁଅର ଏଭଳି ଅବସ୍ଥା ଦେଖି ମାଆର ବି ଆଖିରୁ ଲୁହ ଶୁଖୁନି। ପୁଅର ମୁହଁରେ ଟିକିଏ ହସ ଫୁଟେଇବା ପାଇଁ ନିଜ କୋହକୁ ମନରେ ଚାପି ହସିବାର ନାଟକ କରୁଛନ୍ତି ଗଜେନ୍ଦ୍ର ଓ ତାଙ୍କର ପତ୍ନୀ। ଦେଖିବା ଏହି ରିପୋର୍ଟରୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଘିରା ପଞ୍ଚାୟତ ଅନ୍ତର୍ଗତ ପାତିପଙ୍ଗା ଗ୍ରାମର ଗଜେନ୍ଦ୍ର ବାରିକ ପରିବାର କହିଲେ ସ୍ତ୍ରୀ 8 ମାସର ପୁଅ ଓ ବୁଢ଼ା ବାପ ମା। ବେଉସା ହେଉଛି ଦିନ ମଜୁରିଆ। ଗଜେନ୍ଦ୍ର ଓ ତାଙ୍କ ବାପା ଯାହା କିଛି କାମଦାମ କରି ରୋଜଗାର କରନ୍ତି ସେଥିରେ ତେଲ ଲୁଣର ସଂସାର ଚାଲେ। 2 ମାସ ପୂର୍ବରୁ ଭୁବନେଶ୍ୱରୀଙ୍କ ସହ ବିବାହ କରିଥିଲେ ଗଜେନ୍ଦ୍ର। ବିବାହ ପରେ ବେଶ ହସ ଖୁସିର ସଂସାର ଚାଲିଥିଲା। ତେବେ 8 ମାସ ପୂର୍ବରୁ ଏକ ପୁତ୍ର ସନ୍ତାନ ଜନ୍ମ ହେବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ବେଶ ହସ ଖୁସିରେ ଥିଲେ। ହେଲେ ତାଙ୍କ ପରିବାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ପୁଅର ଦେହ ହଠାତ୍ ଖରାପ ହେବା କାରଣରୁ ଗଜେନ୍ଦ୍ର ନିଜ ପୁଅକୁ ଧରି ମେଡିକାଲ ଯାଇଥିଲେ। ଆଉ ଜାଣିବାକୁ ପାଇଲେ ପୁଅର ହୃଦଜନିତ ରୋଗ ଅଛି। ଅପରେସନ୍ ପାଇଁ 3 ଲକ୍ଷ ଟଙ୍କା ଦରକାର। ଏପଟେ ପାଖରେ ଟଙ୍କାଟିଏ ନଥିବାରୁ ବାଧ୍ୟ ହୋଇ ଭଗବାନଙ୍କୁ ଭରସା କରି ସେଠାରୁ ଚାଲି ଆସିଲେ ଗଜେନ୍ଦ୍ର। ଏବେ ଦିନକୁ ଦିନ ସୌମ୍ୟ ଅଧିକ କଷ୍ଟ ପାଇବାରେ ଲାଗିଛି। ସୌମ୍ୟର ଚିକିତ୍ସା କିପରି କରାଇବେ ଏବେ ଏ ଚିନ୍ତାରେ ପୁରା ପରିବାର। କହିଲେ କିବା ଆମ କେମିତି ସମ୍ପୃକ୍ତ ଲୋକ ଏମିତି କହିଲେ, କହିଲା ପରେ ଆଜ୍ଞା ଆମେ ଯାଇକି ପହଞ୍ଚିଲୁ ହରିଚନ୍ଦନପୁର ବ୍ଲକ। କଲେକ୍ଟର ଆସିବେ ବୋଲି କଲେକ୍ଟର କିନ୍ତୁ ଆସିନାହାନ୍ତି, କିନ୍ତୁ ସିଡିଓଙ୍କ ପାଖରେ ଦେଖା କଲୁ। ସିଡିଓଙ୍କୁ କହିଲେ ହଉ ରସିଦ ଲେଖିକି ଦେଲେ ଛୁଆ ଅଙ୍ଗନବାଡ଼ି ତରଫରୁ, କିନ୍ତୁ ଯେମିତି ହେଲେ ଫୋନ୍ ଫାନ୍ କରି ଯୋଗାଯୋଗ କରିକି ଆପଣଙ୍କୁ ସାହାଯ୍ୟ କରିମୁ। କିଛି କୁଆଡ଼େ ମାନେ ପ୍ରାଇଭେଟ୍ ନେବନି, ଏତେ ଟଙ୍କା ପଇସା ଆଉ ସାରିବନି ବୋଲି କହିଲେ। କହିଲା ପରେ ସେଥିପାଇଁ ଆମେ ଛୁଆକୁ ଧରିକି ଫେରସ୍ତ ପଳାଇ ଆସିଛୁ। ଆପଣ ତେଣିକି ଆପଣଙ୍କ ଭରସା ରହିଲୁ ଆଜ୍ଞା। ବହୁତ ହାର୍ଟ ପର୍ବ ଇଏ ଅଛି, ଆଉ ଡାକ୍ତରଖାନା ନେନୁ, ଛୁଆ ଖାଉନି, ଖାଇଲା ନାହିଁ, ପିଇଲା ନାହିଁ, ଆଉ ଛୁଆ ସବୁବେଳେ କାନ୍ଦୁଛି, ଛୁଆ ଶୁଖିଯାଉଛି, ଝାଡ଼ା ହେଉଛି, ଆଉ ହଜମ କରିପାରୁନି, ଥଣ୍ଡା ଜ୍ୱର ସବୁବେଳେ ନାଗି ରହିଛି, ଆଉ ଛୁଆ ଏଇନା ଖାଇତେ ଖୋଜିଲା ବେଳେ ଆମ ହାତରେ ଧନ ନାହିଁ ଆଜ୍ଞା। କ'ଣ କରିମୁ ଆମେ? 15 କିଲୋ ଚାଉଳ ଆଣୁ 3 ଜଣଙ୍କୁ ପଞ୍ଚାୟତରୁ, ସେ 15 କିଲୋ ଚାଉଳ ଆମେ ଚଳୁଛୁ। ତାହେଲେ ବୋଲି ଛୁଆ କାଳୁ ତାହେଲେ ହେଇଯାଇଛି ବୋଲି ଶୁଣାଶୁଣି ଆମେ ଟିକେ ଜାଣିପାରିଲୁନି। ତାପରେ କେନ୍ଦୁଝର ନେଲୁ, କେନ୍ଦୁଝରରୁ ଏକଦମ କଟକ ନେଲୁ, କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇତେ ପଡ଼ିଲା ଆଜ୍ଞା। ତାହେଲେ ସେ ଯାହା ପଇସାପତ୍ର ଖର୍ଚ୍ଚ କରିଦେଲୁ, ଆଉ ଯାହା ସୁନା ମାଡ଼ି ଥିଲା, ଯାହା ବି ବନ୍ଧା ସମ୍ବାଦ ଦେଇଦେଇକି ଏକଦମ ତାହେଲେ ବିଲବାଡ଼ି ଯାହା ବି ଥିଲା ବନ୍ଧା ସମ୍ବାଦ ଦେଇଦେଇକି କଲୁ। ଆଇନା ବର୍ତ୍ତମାନ 2.5 ଲକ୍ଷ ଟଙ୍କା କହିଲେ ଯେତେବେଳେ ଆମେ ଅପରେସନ୍ କରିପାରିଲୁନି। ଆଇନା ତ ଖଟିକିରି ଖାଉଛୁ ଆଜ୍ଞା। ତାହେଲେ ଚାଉଳ 15 କିଲୋ ଆମକୁ ମିଳୁଛି, କିରୋସିନି ଟିକେ ବି ନାହିଁ, ଆଉ ତାମାନେ ଏଇନା ବିଲବାଡ଼ିରୁ ଖଟିକିରି ଆଣିକି ଚଳୁଛୁ ଆଜ୍ଞା। ଆଉ ତେବେ ସମସ୍ୟା ବିଷୟରେ ରଞ୍ଜନଙ୍କ ପରିବାରଠୁ ଜାଣିବା ପରେ ଆମେ ପହଞ୍ଚିଥିଲୁ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକଙ୍କ ପାଖରେ। ଆମଠାରୁ ଏ ବିଷୟରେ ଜାଣିବା ପରେ ସୌମ୍ୟର ଚିକିତ୍ସା କିପରି କରାଯାଇପାରିବ ସେ ବିଷୟରେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ତାର ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସୌମ୍ୟର ଚିକିତ୍ସା ପାଇଁ ଦୁଃଖ କଷ୍ଟରେ ଦିନ କାଟୁଥିବା ରଞ୍ଜନଙ୍କ ପରିବାରକୁ ସରକାର ଯଦି ସହଯୋଗର ହାତ ବଢ଼ାନ୍ତେ ପୁଣି ତାଙ୍କ ଖୁସି ଫେରି ଆସନ୍ତା ବୋଲି ରଞ୍ଜନଙ୍କ ପରିବାର ଆଶା ରଖିଛନ୍ତି। ତାର ମଧ୍ୟ ସେମିତି ସେ ପ୍ରୋସେସ୍ରେ ସେ ଆପ୍ଲାଏ କରିବ, ଆପ୍ଲାଏ କଲା ପରେ ଆମେ ତାକୁ ଫରୱାର୍ଡ଼ କରିବୁ ତା'ର ଯେଉଁ ଡକୁମେଣ୍ଟ ସହ। ତା'ପରେ ଆମର ଯେଉଁ ଅଛି ZSS ବା ଯେଉଁ ରେଡ଼୍ କ୍ରସ୍ ପାଣ୍ଠିରୁ ବି ସାହାଯ୍ୟ ମିଳିପାରିବ। ଯଦି ଅଧିକା ବି ଦରକାର ହୁଏ ତା'ହେଲେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଣ୍ଠି ଅଛି ସେଥିରୁ ବି ସେ ସାହାଯ୍ୟ ପାଇପାରିବେ ସେ। ତ ସେଥିପାଇଁ ପ୍ରଥମେ ତାଙ୍କୁ ସେ ଡକୁମେଣ୍ଟ ସହ ତାଙ୍କୁ ଦରଖାସ୍ତ ଦେବାକୁ ପଡ଼ିବ ଆମ ପାଖରେ। ଦୁନିଆ ବିଷୟରେ କିଛି ଜାଣିନଥିବା ବେଳେ ହୃଦୟ ରୋଗରେ ଏବେ ଆକ୍ରାନ୍ତ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଅଁଳ ବୟସରେ ପୁଅର ଏଭଳି ଅବସ୍ଥା ଦେଖି ମାଆର ବି ଆଖିରୁ ଲୁହ ଶୁଖୁନି। ଏ କରୁଣ କାହାଣୀ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପାତିପଙ୍ଗା ଗ୍ରାମର। ଏବେ ଅପେକ୍ଷା କେବଳ ସରକାରୀ ସାହାଯ୍ୟକୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପାତିପଙ୍ଗା ଗ୍ରାମରୁ ରାମଚନ୍ଦ୍ର ନାୟକ, ହେଡ଼ଲାଇନ୍ସ ଓଡ଼ିଶା।